ଏହି ଆଇଲା ନଖଣ୍ଡଟା ଚ୍ୟାନେଲ ଖେଳିଲା ଖେଳିଲା ଆଇଲା ଆଇଲା ସବସ୍କ୍ରାଇବ କରନ୍ତୁ, ଘଣ୍ଟି ବଟନ ଦବାନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଇଲା ଆଇଲା ଖେଳିଲା ଖେଳିଲା ସୁପର ସୁପର ଓଡ଼ିଆ ଚଳଚ୍ଚିତ୍ର ଆପଣଙ୍କ ନିକଟସ୍ଥ ଦେଖିବାକୁ ଭୁଲନ୍ତୁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବାକୁ ଭୁଲନ୍ତୁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଖେଳିଲା ଶିବାନୀ ଶିବାନୀ ସାଧାରଣ ମାନବିକତା ନାହିଁ, ମୁଁ ସେତିକି ଦେଖୁଛି ତମେ ମୋ ପଛରେ ପଛରେ ଖାଲି ଗୋଡ଼େଇ ଗୋଡ଼େଇ ଯାଉଛ। ଏଇ ତ ରାଗିଲ, କଣ ରାଗିଲ? ମୁଁ ଦେଖୁଛି ସେତିକି ତମେ ମୁଁ ଯୁଆଡେ ପ୍ରଚାର କରୁଛି ତମେ ସିଆଡେ ପ୍ରଚାର କରୁଛ, କହିଲ କଣ ମାନବିକତା? ତମର ଭଲ ମାନବିକତା ଅଛି, ତମେ ଗୋଟେ ଆମ ସିନେମା ଦଳ ସହିତ ତମେ ଗୋଟେ ନାଟକ ବାଟି ଗଲା ଗୋଟେ ତମେ କଣ ଗୋଟେ କରିବ? ଆରେ ତମେ ଫିଲ୍ମ ବାଲା ବୋଲି ଯାତ୍ରା ପାଟିରୁ ଆସି ଗୋଟେ ଯାତ୍ରା କରୁଛି ଗୋଟେ ସବୁ ଯାକ ବା କପି କରୁଛ, ହିନ୍ଦୀରୁ ଡବିଙ୍ଗ ହଉଛି, ତେଲୁଗୁ ତେଲୁଗୁରୁ ତାମିଲ, ତାମିଲରୁ ବିହାରୀ, ବିହାରରୁ ଓଡ଼ିଆ, କହିଲେ ଯିଏ ଯାହା କରୁଛି କର, ତମେ ଓଡ଼ିଆ ବାଲା ଆଜି ପର୍ଯ୍ୟନ୍ତ ଗୋଟାଏ ଫିଲ୍ମ ମନରୁ କରୁଛ ସବୁ ଚରେଇଲ। ତମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମ ଯାତ୍ରା ବାଲା ତାଲା ପକେଇବୁ, ପକଉଛ ଭଲ ତମ ଗୀତ ତମ ଗୀତ ବାଜୁଛି ସୁଗୁନି ବାହାରକୁ, କଣ ଗୀତ? ଆମ ଗୀତ ଶୁଣା ହଉନି, କୋଉଠି ଶୁଣା ଯାଉ ତମ ଗୀତ? କୋଉଠି ତ ଜାଗା ପାଇନ, ଗୋଟାଏ ଜାଗା ପାଇଛ ରାମଜି ଫିଲ୍ମ ସିଟି, ସେଇଠି ଚୁଟି ଚୁଟି ପଳେଇଛ। ତମେ କଣ କରୁଛ ଫିଲ୍ମ ସୁଟିଂ କରିବାକୁ? ଆଗରୁ ଯାହା ଟିକେ କରୁଥିଲ, ଆରେ ଏବେ ଆରେ ଯୋଉ ସିରିଏଲ ଭଳିଆ ସୁଟିଂ କରୁଛ। ଆମ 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 ଯାତ୍ରା ଜାଣିଛୁ, ଜାଣିଛି ଯାହା ଦେଖିବ କଞ୍ଚା ଦେଖିବ, ପୁରା ଖଣ୍ଡଗିରିରେ ଖାଲି ଟିକେ ଏମିତି କରିଦବ ଆଉ। ଟୋକା ଟୋକା ଆମର ପୁରା ଟୋକା ପୁରା ପୁରୀ ହାମୁଡ଼େଇକି ଥିବେ, ଯାହା ଦେଖିବେ କଞ୍ଚା ଦେଖିବ। ଆଉ ଶୁଣ ଶୁଣି, ତମର ପଇସା ସରିଗଲା ଭଳିଆ ଦୁଇ ଚାରିଟା ନଙ୍ଗ ନଙ୍ଗ କରୁଛ ନାଚ ପଛପଟେ, ଆମର ଶୁଣି ଆମର ପୁରା ଷ୍ଟେଜ ଫୁଲ, 20-50 ନାଚିବେ ପୁରା, ଆମ ପୁରା ଯାତ୍ରା ପାର୍ଟି ଦୁଲୁକିବ। ତମର ଆଉ ତମର ତ 1 ନମ୍ବରରୁ କିଣିକି ଆଣିଛ ଜୋତା, ଆମର ଜାଣିଛୁ ଯୋଉଠି ଆସୁ ଆମର ଯାତ୍ରା ଯାତ୍ରା ନାହିଁ ଆଗରୁ ଥିଲା। କଣ ଯାତ୍ରା ଯାତ୍ରା ତୁ କରୁଛୁ ସେତିକି କହିଲୁ, କଣ ତୁ ଯାତ୍ରା ଯାତ୍ରା ଆମ ଫିଲ୍ମ ଫିଲ୍ମ ଆମ ଫିଲ୍ମ ନା ତୁ ଜାଣିଛୁ ନା ଫିଲ୍ମ ନା? ତମେ ଅକ୍ଷର ଅକ୍ଷର ମିଶାଇକି ଡବିଙ୍ଗ କଲ, ଆମ ଯାତ୍ରା ନାଁ ଶୁଣିବୁ ତୁ ବାୟା ହେଇଯିବୁ। ଗୋଟେ ଆମର ଯାତ୍ରା ନାଁ ମାନେ ଆମର ସବୁ ଲାଟେଷ୍ଟ ଅପଡେଟ୍ ନାଁ ସବୁ, ଗୋଟେ ଆମର ନାଁ ଅଛି ଫେସବୁକ୍ ଝିଅ କାହାରି ନୁହଁ, ସୁକୁଟି ନୁହଁ ମୁଁ ଆଞ୍ଜେଲେ ପ୍ରିୟା, ଲିଡ଼ିଲି ସାବୁନୁ ମୁଣ୍ଡା ସାବୁନୁ, ସ୍ୱାମୀ ମତେ ବାହା ହବ କି, ଆଉ ଗୋଟେ ନାଁ ଶୁଣିବୁ ବାପା ବାହାଘର ପୁଅ ଚଉଠି, ନବୀନ ବାବୁଙ୍କ ଚଉଠି କେବେ ନାଁ ସବୁ। ଆମର ଯେତିକି ଯାତ୍ରା ପାର୍ଟି ଅଛି ତମେ ସେତିକି କଳାକାର ନଥିବେ, ଆଉ ତୁ ଆଇଛୁ ଆମ ସାଙ୍ଗରେ ଟକ୍କର ଦବୁ। ଆମର ଆମର ଯାତ୍ରା ସବୁ ମାନେ ଦୁନିଆ ଫିଲିଆନ କମେଡ଼ିଆନ ସବୁ ତମେ ଗୋଟେ ଦେଲ ସବୁ ଆମ ଭିଲିଆନ ତୁ ଜାଣିଛୁ ନା? ଆମ ଭିଲିଆନ ଆମ ଭିଲିଆନ ତୁ ଜାଣିଛୁ ତ? ଭିଲିଆନ ରାଇମୋହନ ହର ପଟ୍ଟନାୟକ ତାଙ୍କର ଡାଇଲଗ ଶୁଣିଛୁ ତ? ଭିକୁ ଦୈତାରି ବଣ୍ଡା ଭିକୁ ସେଟ, ଆରେ ତମ ଦୈତାରି ବଣ୍ଡା ଆମର ନା ଆସିଲା ଆମର ପଳେଇଲେ ରାଇମୋହନ ଆଇଛି ଲବିଲି ଲବିଲି ଲବିଲି। ତୁ ମୋତେ ପୁରା ପୁରି ଟେନସନ କରୁଛୁ ମାରଣ ହର ପଟ୍ଟନାୟକ ଲବିଲି ଏବେ ଆମ ପାଖରେ ବୁଝିଲୁ, ତମ ପାଇଁ ଆମର ତମ ପାଇଁ ଆମ ଯାତ୍ରା ପାଟିକି ଆସୁଛନ୍ତି ଦୁନିଆ କଳାକାର। ତମର ଆଉ ଚାଲୁନି ଚାଲୁ ମନ୍ଦ କରିଦେଇକି ପଳେଇଛୁ, ତମର ପୁରା ପେଢି ପୁଟୁଳି ବାନ୍ଧିବ ଆମର ଚାଲିବ ଆମ ଯାତ୍ରା, ଆମ ଯାତ୍ରା ଡାଇଲ ଶୁଣିବୁ ତୁ ମାନେ ପୁରା ପିଲା ସବୁ ଛେରି ପକଉଛନ୍ତି ଆମର ଯାତ୍ରା ଗୋଟା ଯାଡ଼େ ଶୁଣି ଶୁଣି ଆମ ଯାତ୍ରା ଡାଇଲ ଗୋଟା ଅଛି ଭିକୁ ଆମର ଭିକୁ ଭିକୁ ଯାଇ ଏମିନା ଭଲ ଦିଶୁଛ ସତେ ଯେମିତି ଗୋଟାଏ ଆଞ୍ଜେଲ, ତୋ ଡାଇଲଗ ଶୁଣିକି ମତେ ଝାଡ଼ା ଲାଗେ। ଏ ବିକୁ ଏ ବିକୁ ଆଉ ଗୋଟା ଶୁଣି ଆମର ଦୈତାରି ଭାଇ, ଆମ ଦୈତାରି ଭାଇ ଯାତ୍ରା ମୁଁ ଯାତ୍ରା ବାଟରେ ବେଳେ ବେଳେ ଯାତ୍ରା ଭଳିଆ ହେଇଯାଉଛି ଆଉ। ମାମୁ ମା କହିଲ ମୁଁ ଶଳା ଚୁତିଆଟା
ଭେରାଇଟି ଯାହା ଦୁନିଆ ଅଛି ମୁଁ ଆଉ କହିଲେ ଏଠି ସରିବନି କିଛି ନାହିଁ ମୁଁ ଗାଲୁ ଯାହା କହ ଆମ ଫିଲ୍ମରେ କେଡ଼େ କେଡ଼େ ନେତା ଆଉ କେଡ଼େ କେଡ଼େ ଅଭିନେତା ଆଉ ତମର ଗୋଟେ ଯାତ୍ରା ବାଟରେ କାହାର ଗୋଟେ ଅଛନ୍ତି ଅଛନ୍ତି ତମର ସବୁ ସବୁ ଅଭିନେତା ସବୁ କୋଡ଼ିଏ ଫୁଟିଆ ନା ରେ କୋଡ଼ିଏ ଫୁଟିଆ ସବୁ ଏଡ଼େ ଏଡ଼େ ନେତା କହିଲା ନେତା ପଇସା ପାଇଁ ଗୋଟା ଯୋଡ଼ା ଫିଲ୍ମ କରିଦଉଛ ପଇସା ପାଇଁ ଯାଇକି ନେତା ଯାଇ ଭୋଟରେ ଛିଡ଼ା ହଉଛ ଆମର କଳାକୁ ଭଲ ପାଆନ୍ତି କଳାକୁ ଭଲ ପାଉ ପଇସା ପଇସା ପ୍ରେମୀ ତମେ ସବୁ ଯାତ୍ରା ଫିଲ୍ମ ବାଲା ସବୁ ଆମେ କମ କଳା କରୁଛ ଆଉ ଆମେ କଳା ଆମ କଳା କଳା ପ୍ରେମୀ ଆମ ଯାତ୍ରା ଲୋକ ସବୁ କଳା ପ୍ରେମୀ ବୁଝିଲୁ ନା ଏଇ ଶୁଣି ଆଉ ଯାତ୍ରା ବିଷୟରେ କିଛି କହିବୁନି ତମେ ଫିଲ୍ମ ବନ୍ଦ କରିବୁ ଯାତ୍ରା ଚାଲିବ ଏଥର ତୁ ଆଉ କର ଆଉ ଛାଡ଼ ଛାଡ଼ ଯାହା ତ ହେଲା ଯାହା ତ ହେଲା କଣ ତୋ ବାଟରେ ତୁ ଯା ମୋ ବାଟରେ ମୁଁ ଯାଉଛି ପ୍ରଚାର ସେତେବେଳକୁ ତୁ ବୁଝିଲୁ ଶୁଣେ ତୁ ଭଲ ବୁଝୁଛୁ ଶୁଣେ ହେଲା ଆଉ ଏଇଠି ଆମର କହ ସମସ୍ତଙ୍କି ଯୋଉମାନେ ଏଇଟାକୁ ସେୟାର କରେ ସେୟାର ନେଇ କହ ଯେ ଯୋଉ ସବୁ ମାନେ କଳାପ୍ରେମୀ କଳା ଚଳଚ୍ଚିତ୍ର ପ୍ରେମୀ ମାନେ ଫିଲ୍ମ ଦେଖିବାକୁ ଯାଉଛନ୍ତି ତାଙ୍କ ମନ ଭାଙ୍ଗି ଯାଉଛି ଆପଣମାନଙ୍କୁ ମୋର ବହୁତ ଅନୁରୋଧ ଆପଣ ବହୁତ ବହୁତ ଅନୁରୋଧ କରି କହୁଛି ଯେ ଫିଲ୍ମ ଗୁଡ଼ିକୁ କପି କରନ୍ତୁ ନିଜ ମନରୁ କରନ୍ତୁ ଫିଲ୍ମ ନିଜ ମନରୁ କରନ୍ତୁ ଆମ ଓଡ଼ିଶା ଲୋକ ନିଶ୍ଚିତ ଏହାକୁ ଦେଖିବେ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣମାନେ ସେୟାର କରନ୍ତୁ ସେମିତିକି ଯାତ୍ରା ପାର୍ଟିରେ ଯଦି ଏ ଭିଡ଼ିଓ ଭଲ ଲାଗିଛି ସେୟାର ସବସ୍କ୍ରାଇବ କରିବ ଆଉ ଯଦି ନ କରିଛ ତ କିଛି କରିପାରିବ ଯଦି ନ କରିବ ସବସ୍କ୍ରାଇବ